ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିବେଦିତା ମହାପାତ୍ର, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶାଳଜଙ୍ଗା ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଅଟେ। ଆଜି ଆମର ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଉଅଛି, ଯେଉଁ ସପ୍ତାହ କି ଆମର ପ୍ରତିବର୍ଷ 1 ଅଗଷ୍ଟରୁ 7 ଅଗଷ୍ଟ ପର୍ଯ୍ୟନ୍ତ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମ ଆମର କେବଳ ଆମର ଯେଉଁ ହିତାଧିକାରୀ ମାନେ ରହିଲେ, ଯେଉଁ ମା ମାନେ ରହିଲେ, ସେମାନଙ୍କୁ ଆୱାର କରିବା ପାଇଁ ଆଉ ସଚେତନ କରାଇବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଅଛି। ଯେଉଁମାନେ ସେମାନଙ୍କର ଶିଶୁମାନଙ୍କୁ ସେମାନଙ୍କର ସ୍ତନ୍ୟପାନରୁ ବଞ୍ଚିତ ରଖୁଛନ୍ତି, କେବଳ ସେଇମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସବୁ କରାଯାଉଅଛି। ଜନ୍ମ ହେବାର ଏକ ଘଣ୍ଟା ମଧ୍ୟରେ ତାକୁ ସ୍ତନ୍ୟପାନ କରାଇବା ନିହାତି ଜରୁରୀ, କାହିଁକି ନା ମାର ଯୋଉ ପ୍ରଥମ କଷ କ୍ଷୀର ଶିଶୁର ସବୁ ପ୍ରକାର ଅଭିବୃଦ୍ଧିରେ ସାହାଯ୍ୟ କରେ ଆଉ ସବୁ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ଶିଶୁଟି ଜନ୍ମ ହେବାର ଏକ ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ଜରୁରୀ ଅଟେ। ଏହା ସହିତ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରାଇବେ ଆଉ 6 ମାସ ପରେ ଅନୁପୂରକ ଖାଦ୍ୟର ଆରମ୍ଭ କରାଇବେ। ଅନୁପୂରକ ଖାଦ୍ୟ ଆମର ହେଲା ଯେକୌଣସି ପରିବା ସିଝା, ଆମର ବିଭିନ୍ନ ପ୍ରକାର ପରିବା ସିଝା ଆଉ ଆମର ଛତୁଆ, ଅଣ୍ଡା ସିଝା, ଏଇଭଳି ଖାଦ୍ୟ, ଖେଚୁଡ଼ି, ଏସବୁ ଖାଦ୍ୟ ଆମର ଶିଶୁମାନଙ୍କୁ ସ୍ତନ୍ୟପାନ ସହ ଚାଲୁ ରଖିବା ଜରୁରୀ ଅଟେ। ଏହାପରେ ଶିଶୁର ବୃଦ୍ଧି ଅନୁସାରେ ତାର ଖାଦ୍ୟ ମଧ୍ୟ ବଢ଼ାଇବା ଏବଂ ତାହା ସହିତ ସ୍ତନ୍ୟପାନ ମଧ୍ୟ ଚାଲୁ ରଖିବା। 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା। ଏତଦ୍ ବ୍ୟତୀତ ଶିଶୁଟି ଯେ ପର୍ଯ୍ୟନ୍ତ ସ୍ତନ୍ୟପାନ ପାଇଁ ଚାହୁଁଥିବ, ତାକୁ ସ୍ତନ୍ୟପାନ କରାଇବା ବି ଜରୁରୀ ଅଟେ। ତେଣୁ ମୋର ସମସ୍ତ ମା ମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କର ଶିଶୁମାନଙ୍କୁ ସ୍ତନ୍ୟପାନରୁ ବଞ୍ଚିତ ରଖନ୍ତୁନି ଏବଂ ସ୍ତନ୍ୟପାନ ଶିଶୁ ପାଇଁ ନିହାତି ଜରୁରୀ, ଯୋଉଟା ସେମାନେ ନିଶ୍ଚିତ କରାନ୍ତୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ରହୁଛି। ନମସ୍କାର। ନମସ୍କାର, ମୋ ନାଁ ସରୋଜିନୀ ଦାସ। ମୁଁ ଆମ ଅଙ୍ଗନବାଡି, ଶାଳଦଙ୍ଗା ଅଙ୍ଗନବାଡି କେନ୍ଦ୍ରର ମୁଁ ଜଣେ ସଭ୍ୟା, ଜିକେଏସ୍ର ମଧ୍ୟ ଜଣେ ମେମ୍ବର ଅଛି। ଆମ ଅଙ୍ଗନବାଡି କେନ୍ଦ୍ରରେ ଶାଳଦଙ୍ଗାର ବହୁ ଜିନିଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସାତଖିଆ, ପିଲାଙ୍କ ଖାଦ୍ୟ, ଇଏ ପୋଷଣ, ବହୁ ଜିନିଷ ଆମ ଅଙ୍ଗନବାଡି କେନ୍ଦ୍ରରେ ହୁଏ। ଆମେ ବି ମଧ୍ୟ ସବୁ ପ୍ରୋଗ୍ରାମରେ ଆସି କାର୍ଯ୍ୟକ୍ରମରେ ଯୋଗ ଦଉ। ଖାଦ୍ୟପେୟ ବହୁ ଜିନିଷ ଆମ ଅଙ୍ଗନବାଡିରେ ହୁଏ। ସମସ୍ତଙ୍କୁ ସବୁ ପ୍ରକାର ଜିନିଷ ଦିଆ ହୁଏ। ନମସ୍କାର, ମୋ ନାଁ ମୀନାକ୍ଷୀ ଦାସ। ମୁଁ ଶାଳଦଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରର ଜଣେ ସଭ୍ୟ। ମୁଁ ଏସ୍ ଏସ୍ ଗ୍ରୁପ୍ର ବି ଜଣେ ସଭ୍ୟ। ଆମକୁ ସବୁ କୌଣସି ମିଟିଂରେ ଆମକୁ ଡକାଯାଏ, ଆମେ ଆସୁ। ଏଇଟା ଆଜି ଯେଉଁ ମିଟିଂଟା ହେଉଛି ଯେ ସ୍ତନ୍ୟପାନ ମିଟିଂଟା ହେଉଛି, ଆମେ ଆସିଛୁ। ମା ମାନଙ୍କୁ କେମିତି ସୁରକ୍ଷିତ ରହିବେ ମା ମାନେ, ତାଙ୍କୁ ସବୁ ଖାଦ୍ୟ ଦିଆଯାଉଛି। ପିଲା କେମିତି ସୁରକ୍ଷିତ ରହିବେ, ତାଙ୍କୁ ସ୍ତନ୍ୟପାନ ବିଷୟରେ ସବୁ ବୁଝାଯାଉଛି। ମା ମାନଙ୍କୁ ସବୁ କିଛି ପୋଷଣ ଖାଦ୍ୟ ସବୁ ଦିଆଯାଉଛି। ନମସ୍କାର, ମୁଁ ହେଉଛି ଗୀତା ମଲ୍ଲିକ। ମୁଁ ଜଣେ ଗର୍ଭବତୀ ମହିଳା। ସ୍ତନ୍ୟପାନ ଦିବସ